ଗତ 3 ଦିନ ତଳେ ରାଜଧାନୀର ପ୍ରମୁଖ କଲେଜ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର କାରୁବାକି ଛାତ୍ରବାସରେ ଜଣେ +3 ଫାର୍ଷ୍ଟ ଇୟର ଝିଅ ରୁଚିକା ମହାନ୍ତି ରେଗିଂ ସହ୍ୟ ନ କରିପାରି ଆତ୍ମହତ୍ୟା କରିବା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏହି ବିଷୟ ସାରା ଓଡ଼ିଶାରେ ଯୁବ ସମାଜ ଉପରେ ଛାତ୍ର ସମାଜ ଉପରେ ଯେତିକି ପୀଡ଼ା ଦେଇଛି ସେତିକି ମନକୁ ମଧ୍ୟ ଆନ୍ଦୋଳିତ କରିଛି। ଏହି ବିଷୟକୁ ନେଇକି ନିଶ୍ଚିତ ଭାବରେ ଗତକାଲି ବିଧାନସଭାରେ ବିରୋଧୀ ଦଳ ହିସାବରେ ଆମ ପାର୍ଟିର ବିଧାୟକଗଣ ପ୍ରଶ୍ନ ପଚାରିଛନ୍ତି। ରେଗିଙ୍କୁ ନେଇକି ଯେଉଁ ଆଲୋଡ଼ନ ସୃଷ୍ଟି ହୋଇଛି ତାକୁ ନିନ୍ଦା କରିଛନ୍ତି। ଏହା ସହିତ ଏହାର CBI ତଦନ୍ତ ମଧ୍ୟ ଦାବି କରାଯାଇଛି। ଏତେ ଦିନ ହେଲା ପରେ ମଧ୍ୟ ଆଇନ ତା ବାଟକୁ ଯିବ କହୁଥିବା ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଘର ବିଜେବି କଲେଜରୁ ଅଳ୍ପମାତ୍ର ଦୂର, ଏ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରିଲକ୍ଷିତ ହୋଇପାରୁନାହିଁ। ଗତ 2 ଦିନ ହେଲା ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ତାଙ୍କର ମା ମଧ୍ୟ ବିଜେବି କଲେଜ ସାମ୍ନାରେ ଧାରଣାରେ ବସିଛନ୍ତି। ଗତକାଲି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ରଶ୍ମି ଭାଇ ଏବଂ ଯୁବମୋର୍ଚ୍ଚାର ରାଜ୍ୟର ପ୍ରମୁଖ ନେତୃବୃନ୍ଦ ତାଙ୍କର ମାଆଙ୍କୁ ଯାଇ କଥାବାର୍ତ୍ତା କରିଥିଲେ। ମୁଁ ମଧ୍ୟ ଫୋନ୍ ଯୋଗେ ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ସେ କହିବା ଅନୁସାରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଗଲା, ଗୋଟିଏ ହତ୍ୟାକୁ ଯେଭଳି ଭାବରେ ଆତ୍ମହତ୍ୟା ଦର୍ଶାଯାଉଛି, କେସ୍ଟିଏ ହେଲା ପରେ ମଧ୍ୟ ଯେଭଳି ଭାବରେ ଆଇନକୁ ନେବା କଥା ସେଭଳି ଭାବରେ ଆଇନକୁ ନେଉନାହାନ୍ତି, ଏବଂ ଯେଭଳି ଭାବରେ ଇନଭେଷ୍ଟିଗେସନ୍ କରିବା କଥା ଛାତ୍ରୀଙ୍କର ମା 2 ଦିନ ବସିଲା ପରେ ମଧ୍ୟ ସେଭଳି ଭାବରେ ଇନଭେଷ୍ଟିଗେସନ୍ ହେଉନାହିଁ। ଏପର୍ଯ୍ୟନ୍ତ ମଧ୍ୟ କୌଣସି ବିଜେଡ଼ିର ବରିଷ୍ଠ ନେତା ତାଙ୍କୁ ଦେଖା ସାକ୍ଷାତ କରିବାକୁ ଆସିନାହାନ୍ତି, କିମ୍ବା ଏଇ ଯେଉଁ ରେଗିଂ ସମସ୍ୟାରେ ଅଛି କିଭଳି ଭାବରେ ସମାଧାନ ହେବ ଏବଂ ଏଇ କେସ୍ରେ ପର୍ଟିକୁଲାରଲି କ'ଣ ପଦକ୍ଷେପ ନିଆଯାଇଛି ତାହା ମଧ୍ୟ କଥାବାର୍ତ୍ତା କରିନାହାନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ, ପୀଡ଼ାଦାୟକ ଏବଂ ଦୁର୍ଭାଗ୍ୟଜନକ।